ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ। ଶୀତଦିନ ସରିବା ପୂର୍ବରୁ ଏଇ ତରକାରୀଟି ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ଦେହ ପାଇଁ ବି ବହୁତ ବଢ଼ିଆ। ପ୍ରଥମେ ଚିଙ୍ଗୁଡ଼ି ମାଛକୁ ଭଲ ଭାବେ ଧୋଇ ଧାଇ ସଫା କରିନେବା, ତା ଦେହରେ ଲୁଣ ହଳଦୀ ପକାଇ ନେବା। ଏପଟେ କଡ଼େଇରେ ତେଲ ଗରମ ହେଲା ପରେ ମାଛକୁ ପକାଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପରିବାରେ ଦେଖନ୍ତୁ, ମୁଁ ନେଇଯାଇଛି କଖାରୁ, ମୂଳା, ବାଇଗଣ, ଆଳୁ, ସାରୁ, କିଛି ଶିମ୍ବ ଆଉ କିଛି ବିନ୍ସ। ଏ ପରିବା ଗୁଡ଼ିକୁ ଭଲ ଭାବରେ କାଟି ନେବା। 2 ବିଡ଼ା ପାଳଙ୍ଗ ଶାଗ ନେଇଛି, ବଢ଼ିଆ ଚନଚନିଆ ପାଳଙ୍ଗ ଶାଗ ମିଳୁଛି ଏବେ ଶୀତ ଦିନେ। ତାପରେ ପିଆଜ, ଟମାଟୋ, ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଏଗୁଡ଼ାକ ସବୁ ନେଇଯାଇଛି ମସଲା ପାଇଁ। ତାକୁ ଗୋଟେ ଫାଇନ୍ ପେଷ୍ଟ କରି ନେଇଛି। ତାପରେ କଡ଼େଇ ବସେଇ ନେବା, ତା ଦେହରେ ଟିକେ ପାଞ୍ଚ ଫୁଟଣ ପକାଇ ଦେଇ ଟିକେ ଲୁଣ ପକାଇଦେବା। ତା ଦେହରେ ପକାଇଦେବା ମୂଳା ଆଉ ଶିମ୍ବ, ବିନ୍ସକୁ, ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ପକାଇଦେବା ଆମର ଅଲଗା କାଟିକି ରଖିଥିବା ସବୁ ପରିବାକୁ, ତାକୁ ଟିକେ ଗୋଳେଇ ଗାଳେଇକିରି ତାକୁ କଭର୍ କରିନେବା। ପରିବାରେ ବାମ୍ଫ ଆସିଲା ପରେ ତାପରେ ବାଇଗଣକୁ ପକାଇବା। ବାଇଗଣ ଟିକେ ପଛରେ ପକାଇବେ, କାରଣ ଫାଷ୍ଟରୁ ପକାଇଦେଲେ ବାଇଗଣ କଇଁଥା ହେଇଯାଏ। ତାପରେ ଆମର ଲୁଣ ହଳଦୀ ପକାଇ ଦେଇକିରି ତାକୁ ଆମେ କଭର୍ କରିନେବା ପରିବା ସିଝିବା ପର୍ଯ୍ୟନ୍ତ। ଏବେ 3-4 ମିନିଟ୍ କଭର୍ କଲା ପରେ ପୁଣି ଟିକେ ଗୋଳେଇ ଗାଳେଇକିରି ଚେକ୍ କରିନେବା। ଦେଖିବେ କଖାରୁ ଗୁଡ଼ାକ ଟିକେ ସିଝି ସିଝି ଆସିଥିବ ଆଉ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ଆଉ ଟିକେ 2ରୁ 3 ମିନିଟ୍ ଆମେ ତାକୁ କଭର୍ କରିନେବା। ତାପରେ ଦେଖନ୍ତୁ, ପରିବା ଆମର ଅଧା ସିଝି ଆସିଲାଣି। 90% ସିଝି ଆସିଲା ପରେ ଆମେ ପରିବାକୁ ବାହାର କରିନେବା। ତାପରେ ସେଇ କଡ଼େଇରେ ତେଲ ପକାଇକିରି ଗୋଟେ ପିଆଜ କାଟିକି ପକାଇ ନେବା। ତାପରେ ସେଥିରେ ଆମେ ଦେଇଦେବା ଆମର ବାଟିକି ରଖିଥିବା ମସଲାକୁ। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ନେବା, କାରଣ ହଳଦୀ ଲୁଣ ଆପଣ ଟିକେ ଦେଖିକି ଦେବେ, ପରିବାରେ ବି ଆମେ ଟିକେ ନେଇଛେ। ତାପରେ ଗ୍ରାଇଣ୍ଡର ଜାରକୁ ଧୋଇକିରି ମସଲା ବଟା ପାଣି ଯାହା ଥିଲା ତାକୁ ଦେଇଦେବା। ତାପରେ ମସଲାକୁ ଧୀରେ ଧୀରେ କଷିବା। କଷି ଆସିଲେ, ଟିକେ ତେଲ ଛାଡ଼ି ଛାଡ଼ି ଆସିଲେ ସେଥିରେ 1 ଚାମଚ ସୋରିଷ ପେଷ୍ଟ ଦେଇଦେବା। ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଜିରାର ଏଇ ପେଷ୍ଟଟି ମୁଁ କରିକି ରଖିଥିଲି, ସେଟାକୁ 1 ଚାମଚ ଦେଇଥିଲି, କାରଣ ଶାଗ ଡଙ୍କ ଏଥିରେ ଟିକେ ସୋରିଷ ମସଲା ଦେଲେ ତରକାରୀର ଟେଷ୍ଟଟା ଆହୁରି ଟିକେ ବଢ଼ିଯାଇଥାଏ। ତାପରେ ସେଥିରେ ସେଇ ପାଣିକୁ ଦେଇଦେଇ, ଟିକେ ଉଷୁମ ପାଣି ଦେଇଦେଇ ତାକୁ ଗୋଳେଇ ଗାଳେଇକିରି କଭର୍ କରିନେବା। ଏଠି ମୁଁ ଆଉ ଟିକେ ଗରମ ପାଣି କରିକିରି ରଖିଥିଲି। ତାପରେ ଚୁନ ଚୁନ କରି କାଟିକିରି ଏଇ ଆମର ପାଳଙ୍ଗ ଶାଗକୁ ବି ଦେଇଦେବା, ତାକୁ ଟିକେ ଗୋଳେଇ ଗାଳେଇକିରି କଭର୍ କରିନେବା। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସେୟାର କରିନେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି ଚାହେଁ ଦେଖିବାକୁ ଚାହୁଁଛନ୍ତି, ଅଳ୍ପ ତେଲ ମସଲାର ଯେଉଁ ଗାଁ ଷ୍ଟାଇଲର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି। ଯଦି ଆଉ ଏଇଭଳିଆ ଆପଣ ଜୁକଜୁକିଆ କରି ରଖିଲେ ତରକାରୀଟି ଆପଣ ଗରମ ଭାତ, ପଖାଳ ଭାତ ହଉ, ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ବନିଥାଏ। ମୁଁ ପୁଅ ପାଇଁ ବାଢ଼ିଦେଲି ଉଷୁନା ଭାତ ପାଳଙ୍ଗ ଶାଗ ସହିତ।